ଚଳିତ ବର୍ଷ ମଧ୍ୟ ରଥଯାତ୍ରାକୁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ରାଜ୍ୟରେ ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଗଡ଼ିବନି ରଥ। କୋଭିଡ୍ ନିୟମ ମଧ୍ୟରେ ପୁରୀରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ରଥଯାତ୍ରା। ବାକି ସମସ୍ତ ସ୍ଥାନରେ ମନ୍ଦିର ପରିସର ମଧ୍ୟରେ ମହାପ୍ରଭୁଙ୍କର ସମସ୍ତ ରୀତିକାନ୍ତି ପାଳନ ହେବ। କୋଭିଡ୍ ନିୟମ ଅନୁଯାୟୀ ଚଳିତ ବର୍ଷ ହେବ ସ୍ନାନ ପୂର୍ଣ୍ଣିମା, ବିନା ଭକ୍ତରେ ଅନୁଷ୍ଠିତ ହେବ। 24 ତାରିଖରେ ପୂର୍ଣ୍ଣିମା ପଡ଼ୁଥିବା 15 ଜଣ ସେବାୟତ ଏବଂ 30 ଜଣ ଦୈତାପତି ରହିବେ। ସମସ୍ତଙ୍କର କୋଭିଡ୍ ପରୀକ୍ଷା କରାଯିବ। ଜୟପୁରରେ ଦେବସ୍ନାନ ଏବଂ ଐତିହ୍ୟ ରଥ ପାଇଁ ଜୟପୁର ତହସିଲଦାର ପ୍ରଧାନ ଟୁଲିଆମାଙ୍କ ଅଧ୍ୟକ୍ଷତାରେ ଦେବୋତ୍ତର ବିଭାଗର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମନ୍ଦିର ପରିସର ମଧ୍ୟରେ ଏକ ଛୋଟ ନିର୍ମାଣ ହେବ। ଏହି ରଥରେ ମହାପ୍ରଭୁଙ୍କର ସମସ୍ତ ରୀତିକାନ୍ତି ଅନୁଷ୍ଠିତ ହେବ। ତିନି ଠାକୁରଙ୍କର ରୀତିକାନ୍ତି ସହ 30 ଜଣ ସେବାୟତ ହିଁ ରହିବେ। ସମସ୍ତ ସେବାୟତଙ୍କର କୋଭିଡ୍ ଟେଷ୍ଟ ହେବ। ନେଗେଟିଭ୍ ରିପୋର୍ଟ ଥିଲେ ହିଁ ମନ୍ଦିରରେ ପ୍ରବେଶ କରିବେ। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ସମ୍ପୂର୍ଣ୍ଣ ବାରଣ ନେଇ ନିଷ୍ପତ୍ତି ହୋଇଥିବା ନେଇ ଦେବୋତ୍ତର ବିଭାଗ ଉପଦେଷ୍ଟା କମିଟିର ସଭାପତି ଲାଲୁମୋହନ ମିଶ୍ର ପ୍ରକାଶ କରିଛନ୍ତି। ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ୍ ଟିଭି।